ଗୋସେଇ, ଇଏ ଆମେ କେତେ ବର୍ଷ ହେଲାଣି ଶାସନ କଲୁଣି? ଇଏ ମାଲିକ 22 ବର୍ଷ ହେଲା। 22 ବର୍ଷ ହେଲାଣି ଆମେ ବସିଛୁଟି। ହଁ, ଆଉ 78 କ'ଣ ହିସାବ କରୁଛ? ତା ପୂର୍ବ କଥା ଗୁଡ଼ା ଆମେ କହିପାରିବୁନି। ମାଲିକ ମାଲିକ ପୁରା ଏଇଠି ଗୋଟେ ରାଜନୀତିଆ ଚାଲ ଗୋଟା ଖେଳିଦେଲ, ରାଜନୀତିଆ ଚାଲ। ଆଉ ଗୋସେଇ ମାସ, ଇଏ ଚାଲ କ'ଣ? ନାଇଁ ଚାଲ କ'ଣ? ଇରେ ଯାହାଟା ସତ ସେଇଟା ତ ମୁଁ କହିଲି, ଆଉ ଚାଲ କ'ଣ? ଚାଲ ନୁହଁ ଆଉ କ'ଣ, ଇଏ ରାଜନୀତି ଆଉ ନୁହଁ କ'ଣ? ଆଉ ତମ ଆଗରୁ ଦୁଇ ଦୁଇଟା ସରକାର ଗୋଡ଼ାଗୋଡ଼ି ହେଇକି ଯାଇଛନ୍ତି, ଆଉ ସିଏ ତ ଏବେ ଆଗ ଶାସନ ଗାଦିରେ ନାହାନ୍ତି। ଆଉ ମାଲିକେ, ଆଉ କାହାକୁ ଏବେ ଦୋଷ ଦେବ? ଆଉ ଏବେ ତ ତମ ପାଳି ପଡ଼ିଛି ଏଇଠି, ଏମିତି ଶାସନ କରୁ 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 ତମ ଶାସନ ବି ଚାଲିଯିବ। ଠାକୁରେ ନ କରନ୍ତୁ, ସେଇଠି ନେତାମାନେ ଚାଲି ନ ଯାଆନ୍ତୁ। ଏମିତି ଏମିତି ହେଇକିରି ଆମର ରତ୍ନ ଭଣ୍ଡାର ଚାବି ଆଉ ଖୋଲା ହଉନଥିବ, ଆଉ ତମେ ତ ବସିକିରି ବାଲାଜିମି କରିକିରି ଖାଲି ଚଳୁ କରିଥବ, ଆମ ସୁନା ରୂପା ସବୁ ଚଳୁ କରିଦବ। ଆଉ ବହୁତ କହୁଛ, ବୁଝିପାରିଲ? ବହୁତ କହିଦେଉଛ। ଆମ ସରକାର ସେମିତି ନୁହେଁ, ଆମ ସରକାର ପୁରା ସ୍ୱଚ୍ଛ ଆଉ ନିର୍ମଳ, ଆଉ ଆମେ ଯାହା ବି କରୁଛୁ ଜନତାଙ୍କ ହିତ ପାଇଁ ଆମେ କରୁଛୁ। ଆରେ ଆଜ୍ଞା ମାଲିକ, ଏଇ ରତ୍ନ ଭଣ୍ଡାର ଯଦି ନ ଖୋଲା ହବ ଲୋକମାନଙ୍କର କ'ଣ ହିତ ହବ ମତେ ଟିକେ କହିଲ। ଗୋଟେ ବଡ ବିପଦରୁ ଓଡ଼ିଶା ବଞ୍ଚିଯିବ। ହୋ ମାଲିକେ, ଗୁଆ ଘିଅ କ'ଣ ବିପଦ ଏମିତି ମାଡ଼ି ଆସିବ? କ'ଣ ଏମିତି ଅସୁବିଧା ହେଇଯିବ? ହଁ ନନା, ସାଧାରଣ ଲୋକ ଯେତେବେଳେ ଜାଣିବେ ଆମ ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କ ଅମଳରେ ରତ୍ନ ଭଣ୍ଡାରରୁ ଚୋରି ହେଇଛି ଯେତେବେଳେ ଜାଣିବେ, ତାପରେ ଘଟଣାଟା କ'ଣ ଘଟିବ ଜାଣିପାରୁଛଟି? ଲୋକେ ଆଉ ରଖିବେଟି? ହଁ ଆଉ ମାଲିକ, ଏଇଟା କହୁନ ପୁରା ଗୁଆ ଘିଅ ବେଲି ପୁଅ କହୁନ। ଆଉ ମାଲିକ, ଆଉ କାଇଁ ଚୁପ୍ ହେଲ ବା? ଆଉ କହ ମାଲିକ, କଥାଟା ଠିକ ଯେ, ହେଲେ ଯଦି କଥାଟା ସତ ହେଲା ବା ଜାଣିଲେ, ତାହେଲେ 2000 ମସିହାରେ ଲୋକଲୋଚନଙ୍କ ସାମ୍ନାକୁ କାହିଁକି ଆଣିଲେନି କଥାଟା? ଯଦି ଲୋକଲୋଚନକୁ ଆଣିଲେ, ଏ 22 ବର୍ଷ ଭିତରେ ସରକାର ମହାପ୍ରଭୁଙ୍କର ଅଳଙ୍କାର କେତେ ଲୁଟ୍ପାଟ କରିଛନ୍ତି, ଆ ତାର ହିସାବ ଦିଅନ୍ତୁ। ନାଇଁ ଦିଅନ୍ତୁ ସେ ହିସାବ। ହେଇଓ ଗୋସେଇ, ତମେ ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ। ସତ କହିବାକୁ ଗଲେ ଏପର୍ଯ୍ୟନ୍ତ ଯାଏ ରତ୍ନ ଭଣ୍ଡାର ଚାବିକାଠି ମିଳିନାହିଁ। ହଁ ମାଲିକ, ଆମକୁ ଆଉ ପାଠ ପଢ଼ାଉନି ମ। ହଁ, ଓଡ଼ିଶା କ'ଣ ସାରା ଦେଶର ଲୋକମାନଙ୍କୁ ଆମ ମନ୍ଦିର ଭିତରେ ଆମେ ନୀତି ପଢ଼ାଉଛୁ, ଆଉ ତମ ଛାର ସରକାର। ନାଇଁ ନାଇଁ କ'ଣ କହିଲ ନନା, ଆମେ ଛାର? ନାଇଁ ନାଇଁ ଆମେ ଛାର, କୁଆଡ଼ୁ ଛାର ଆମେ ହେଲୁ? ମାଲିକ ଆଉ ନୁହଁ ତ ଆଉ କ'ଣ, ତମେ 22 ବର୍ଷ ହେଲା ଶାସନ କରିକିରି ତମେ ନିଜକୁ ବଡ଼ ଭାବୁଛ? ଆମେ ପୁରା ରାଇଜଟାକୁ କେତେ ଚଳଉଛୁ, ମାନେ ଆମ କାଳିଆକୁ ଆମେ କେତେ ସେବା କରୁଛୁ, ତମେ ଆମକୁ କ'ଣ ପାଠ ପଢ଼େଇବ, ଆଇନ ଦେଖାଇବ? ତମେ ଆମକୁ ସରକାର ସରକାର କରି ମାଲିକ ଭଣ୍ଡଉଛ ଗୁଆ ଘିଅ? ହୋ ନନା, ଆମ ସରକାର ଯଦି ଚାହିଁବେ ନା, ତାହେଲେ ଆଜିକୁ ଆଜି ଖୋଲିବ, ନହେଲେ କାଲିକୁ କାଲି ଖୋଲିବ, ବୁଝିପାରିଲ? ହେଲେ ମାଲିକ ଚାହୁଁନାହାନ୍ତି, ଏଇଥିପାଇଁ କି ଯେ ଯଦି ରତ୍ନ ଭଣ୍ଡାର ଖୋଲା ହେଇଯିବ ସବୁ ଗୁମର ଖୋଲିଯିବ। ଗୁମର ଖୋଲିଯିବ? କ'ଣ ଗୁମର ଖୋଲିଯିବ? ନା ନା କ'ଣ ଗୁମର ଖୋଲିଯିବ କି? ଆଉ ଗୋସେଇ, କ'ଣ ଗୁମର ଖୋଲିବ? ହେ ମାଲିକ ବୁଝିପାରୁନ, ଏଇଠି ତମର ସବୁ କଥା ଯାକ ପଦାରେ ପଡ଼ିଯିବ, ମାନେ ରତ୍ନ ଭଣ୍ଡାରରୁ କେତେ ଚୋରି ହେଇଛି ସବୁ ପଦାରେ ପଡ଼ିଯିବ। ହେ ଗୋସେଇ ମାସୟ, ଆମେ ରତ୍ନ ଭଣ୍ଡାରରେ ହାତ ମାରିବୁ? ନା ନା ଆମେ କ'ଣ ପାଇଁ ରତ୍ନ ଭଣ୍ଡାରରେ ହାତ ମାରିବୁ? ହେଇଓ ନନା, ହାତ ମାରିବା ପାଇଁ ଆମ ବିଭାଗୀୟ ମନ୍ତ୍ରୀ ଟିକେ ଡରୁଛନ୍ତି। ମାଲିକ ଇଏ ବେହିପ କାହିଁ ଡରୁଛନ୍ତି, କ'ଣ ପାଇଁ? ଇଏ ଆମ ବିଭାଗୀୟ ମନ୍ତ୍ରୀକୁ ଜଣେ ମହାପୁରୁଷ କହିଛନ୍ତି, ଠାକୁରଙ୍କର ରତ୍ନ ଭଣ୍ଡାର ଅମୁହା ଭଣ୍ଡାର, ତାକୁ ଯିଏ ଖୋଲିବ ତାର ପୁରା ସର୍ବନାଶ ହବ, ସେଇଥିପାଇଁକା ତ। ବେହିପ ଆଉ ଆମକୁ ଏମିତି ଭଣ୍ଡାବନି ମା, ଆମକୁ କ'ଣ ଭାବିଲ ମାଲିକ ଛୋଟ ଛୁଆ? ଲୋକ ସବୁ ଜାଣି ସାରିଲେଣି ମାଲିକ ଗୁଆ ଘିଅ ଧରା ପଡ଼ିବା ନାମ ନବା। କ'ଣ ଜାଣିଛନ୍ତି? ଖଣି ଖଣି ଖାଇଲ ମିଛ କଥା, ପାଣି ଖାଇଲ ମିଛ କଥା, ମାଲିକ ବାଲି ବି ଖାଇଲ ବେକାର କଥା, ଜଙ୍ଗଲ ଖାଇଲ ଏଟା ବି ଡାହା ମିଛ, ସମ୍ପତ୍ତି ଖାଇଲ ଏଟା ହଉଛି ପ୍ରହସନ, ଖାଲି ମିଛୁଟାରେ ପ୍ରଚାର କରାହଉଛି। ମାଲିକ
ତମକୁ ଏତେ ଅଣ୍ଟିଲା ନାହିଁ ଯେ ଶେଷରେ ତମେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରୁ ଅଳଙ୍କାର ଚୋରି କରିକି ଖାଇଲ। ଅୟ ନନା ଅନାନି, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା। ତମକୁ ବୁଝିଲେ ହେଲା।